ସାଙ୍ଗମାନେ ଆସନ୍ତୁ ବନାଇବା କଲିକତାର ଫେମସ୍ ଆଳୁ ଭଜା। ଆଳୁ ଭଜା ବନେଇବା ପାଇଁ ଆମେ ଏଠି 2ଟି ଆଳୁ ନେବା। ଆଳୁକୁ ସରୁ ସରୁ କରି କାଟି ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ଏକ ଜାଲି ସାହାଯ୍ୟରେ ଭଲ ଭାବରେ ଛାଣି ନେବା। ରଖିଥିବା ଆଳୁକୁ ଏକ ପ୍ଲେଟ୍ରେ ରଖିନେବା। କଡ଼େଇ ବସାଇ ସେଥିରେ କିଛି ତେଲ ଗରମ କରି ଛାଣି ରଖିଥିବା ଆଳୁକୁ ତେଲରେ ପକାଇ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିବା ପରେ ଦେଖନ୍ତୁ ଏଠି ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆଳୁ ଭଜା ଗୁଡ଼ିକୁ ଏକ ବାଉଲକୁ କାଢ଼ି ନେବା। ବାଉଲକୁ କାଢ଼ି ସାରିବା ପରେ ଆମେ ସେଥିରେ କିଛି କଳା ଲୁଣ ଲଙ୍କାଗୁଣ୍ଡ ପକାଇ ଆଳୁ ଭଜାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଏଠି ଆମର ଆଳୁ ଭଜାରେ ଲୁଣ ଲଙ୍କାଗୁଣ୍ଡ ଭଲ ଭାବରେ ମିଶି ସାରିଛି। ଆମେ ଏକ କଡ଼େଇ ନେବା। ସେଥିରେ କିଛି ତେଲ ଗରମ କରି ସେଥିରେ କିଛି ଚିନାବାଦାମ ମଞ୍ଜିକୁ ପକାଇ ଭଲ ଭାବରେ ଛାଣି ନେବା। ଏବେ ଆମେ ମଧ୍ୟ କିଛି ଭୃଷଙ୍ଗ ପତ୍ରକୁ ଛାଣି ନେଇ ଆଳୁ ଭଜା ଉପରେ ଛାଣି ରଖିଥିବା ବାଦାମ ଭୃଷଙ୍ଗ ପତ୍ରକୁ ପକାଇ ନେବା। ଦେଖନ୍ତୁ ଏବେ ଆମର ପ୍ରସ୍ତୁତ ହୋଇସାରିଛି କଲିକତାର ଫେମସ୍ ଆଳୁ ଭଜା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ।